ଏନସେଷ୍ଟ୍ରାଲ ପ୍ରପର୍ଟି ଆପଣଙ୍କର ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ସ୍ୱଉପାର୍ଜିତ ସମ୍ପତ୍ତି ହେଉଛି self acquired property. Self acquired property କେବେ ପାର୍ଟିସନ ହୁଏ ନାହିଁ। ଏଣୁ ଏନସେଷ୍ଟ୍ରାଲ ପ୍ରପର୍ଟି ପାର୍ଟିସନ ହୁଏ। ଏନସେଷ୍ଟ୍ରାଲ ପ୍ରପର୍ଟି ଯେଭଳି ଭାବରେ ମୁଁ କହିଲି, ପିତା, ପିତାଙ୍କର ବାପା, ଅଜା ଏବଂ ପଣି ଅଜାଙ୍କ ଠାରୁ ଆସିଥାଏ। ତାର ଉପରେ ପରିବାରର ସମସ୍ତଙ୍କର ଅଧିକାର ଥାଏ, ସମସ୍ତଙ୍କର ବାର୍ଥ ରାଇଟ୍ ଥାଏ। ଏଣୁ ଏନସେଷ୍ଟ୍ରାଲ ପ୍ରପର୍ଟିକୁ ଭାଗ କରିବା ପାଇଁ ହେଲେ ଆପଣଙ୍କୁ ପାର୍ଟିସନ ସୁଟ୍ ଆପଣ ଫାଇଲ କରିପାରିବେ ଏବଂ ପାର୍ଟିସନ ସୁଟ୍ ଫାଇଲ କରିବା ପାଇଁ ହେଲେ ଆପଣଙ୍କର ପ୍ରଥମ ଜିନିଷ ଆପଣଙ୍କୁ ଦେଖିବାର ଅଛି କି ଆପଣ କୋଉ ଜାଗାରେ ଆପଣ ପାର୍ଟିସନ ସୁଟ୍ ଫାଇଲ କରିବେ। ଧରନ୍ତୁ, ଆପଣଙ୍କର ଚାରୋଟା ପାଞ୍ଚଟା ସହରରେ ଆପଣଙ୍କର ଜମି ଅଛି, ପାଞ୍ଚଟା ମୌଜାରେ ଜମି ଅଛି। ଆପଣଙ୍କୁ ପାଞ୍ଚଟା କୋର୍ଟରେ ଯାଇକରି ଫାଇଲ କରିବାକୁ ପଡେ ନାହିଁ। ଆପଣ ଯୋଉ ଜାଗାରେ ରହୁଛନ୍ତି, ଯୋଉ ମୌଜାରେ ଆପଣ ରହୁଛନ୍ତି, ଆପଣ ସେଇ ମୌଜାରେ ଗୋଟିଏ କୋର୍ଟରେ ଆପଣ ସବୁ ଜମି ଉପରେ ପାର୍ଟିସନ ସୁଟ୍ ଫାଇଲ କରିପାରିବେ। ଏମିତି ବି ନିୟମ ଅଛି, ଗୋଟିଏ ଗୋଟିଏ ଗାଁର single single partition suit file କରିବା ଆଇନତଃ ବୈଧ ନୁହେଁ। ଗୋଟେ ପରିବାରର ସମସ୍ତ ସମ୍ପତ୍ତି ଉପରେ ଆପଣ ଏକକାଳୀନ ପାର୍ଟିସନ ସୁଟ୍ ଫାଇଲ କରିବେ।